आज रात्रे रोषेई गले हंदानी ଭଲ ହୁଅନ୍ତା ତ। ଆରେ ପଇସା କୋଉଠି ଆସିବ କିରେ? ଆରେ ଗୋଟେ ବେପାରୀ ପରା ଆଉଛି ଖାଇବା ବୁଲେଇବା ତମେ କଣ ନେଇଯାଉଛ ମତେ କହୁନ କଣ ହେଇଗଲା କିରେ? ଆରେ ଶୁକ୍ରିଆ ବମ୍ବେଇ ଲଡା ବିକୁଛି ବେଶୀ କଥାଟା କରୁଛୁ ଆଉ। ଆଜି ଆମର ରୋଷେଇ କରିବା ଥିଲା ରାତିକି ପଇସା କୋଉଠୁ ଆଣିଆ? ଆରେ ହଉ ଆରିକୁ ନେଇଯିବା ଆଉ। ଭାଇ ମୁଁ ଦିନ ସାରା ବେପାର କରିନି ତମେ ପଇସା ନେଇଗଲ ମୋର। ପଇସା ନେଇଗଲା ଆସ ଆସ। ଆଉ କଣ ଅଛି କିରେ କାହିଁକି ଭଲ କରୁଛ? ହଁ ଯେ ଭାଇ ତମେ ଖାଇଥିଲା ମୋ ମୋବାଇଲ ଖଣ୍ଡେ ଛିଣ୍ଡେଇ ମୋ ପକେଟରୁ ପଇସା ନେଇ ମତେ ହଇରାଣ କରୁଛନ୍ତି ଭାଇ। ଏଇମାନେ ଭାଇ ଆଉ କଣ କିରେ ଏମିତି ହେଇଛି? ତମେ ତାଙ୍କଠୁ ପଇସା ଆଣିଥିଲ? ହଁ ଭାଇ ପଇସା ଆଣିଦେଲୁ। କଣ ପାଇଁ ଆଣିଥିଲ? ରୋଷେଇ କରିବା ପଇସା। ତୁରନ୍ତ ତମେ ଭାଇକି ପଇସା ଫେର। ହଁ ଭାଇ ନିଅ। ଧନ୍ୟବାଦ ଭାଇ। ହଉ ଭାଇ ତମେ ଖୁସି ତ? ହଉ ଭାଇ ଧନ୍ୟବାଦ।